କେତେଲା ଭାଇ ନଉଛ? କେତେ ଲେଖା? ପାଣି ନା ନଡ଼ିଆ ବାଲା? ପାଣି ପାଣି 30 ଟଙ୍କା। ଚାରିଟା ଦିଅ। ଦେଖନ୍ତୁ ଏ ଭାଇ ବର୍ତ୍ତମାନ ପଇଡ଼ କାଟିକି ଦେବେ ଆମକୁ ପାଣି ବାଲା। ହଁ ଭଲ ବଟା ସେ ନଡ଼ିଆ ବାଲା ଆଜ୍ଞା। ନଡ଼ିଆ ନଡ଼ିଆ ବାଲା ନଡ଼ିଆ ସେ ନଡ଼ିଆ ନା ଜାଦା ନଡ଼ିଆ। ଦିଅନ୍ତୁ ତାଙ୍କୁ ଗୋଟେ ନଡ଼ିଆ ବାଲା କାଟିକି ଦିଅନ୍ତୁ। ନାଳି ବାଲା ଖାଇବ କି? ଇଏ ବହୁତ ନଡ଼ିଆ। ତମେ ନାଳି ବାଲା ଖାଇବ? ହଁ ଦିଅନ୍ତୁ। ସାଧା ବାଲା ମୋତେ ଦେଇଦିଅ, ତୁମେ ନାଳି ବାଲା ଖାଅ। ଦିଅ ତୁମେ ବି ପଡ଼ିଆ ପିଅ ଭାଇ, ଦିଅ ତାଙ୍କୁ ବି ଦିଅ। ନାଳି ବାଲା ହଁ ନାଳି ବାଲା। ଏ ବଡ଼ ଗୁରା କେତେଲା? 40 ଟଙ୍କା। ନାଳି ପତଳା ନାଳି। ତିରିଶ ଟଙ୍କା ଦିଅ। ये 30 ଟଙ୍କା ଦେ, ସମସ୍ତେ ଖାଇବେ ଟି? ये पानी କେତେ ଲାଖ ଦେଉଛ? ପାଣି ତ 30 ନାଳି 40। हो दियो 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 ये 30 टंका, ये हूँ 40 टंका नाली वाला। आपण पानी भी पीबे एवं नरम नरम नड़िया भी खाइबे। ଆଜ୍ଞା। ଏ ତମର ये देखंतु पाखरे नड़िया बगीचा, नड़िया गछ सब पाखरे अच्छी।